ବିଷାକ୍ତ ସାପ ସହ ବାସ କରୁଛନ୍ତି ପରିବାର ଲୋକେ, ସାପଙ୍କ ପାଇଁ ଛାଡ଼ି ଦେଇଛନ୍ତି ଅଧା ଘର, ଏମିତି ଘଟଣା ଦେଖିବାକୁ ମିଳିଛି ଓଡ଼ିଶାରେ। ଚାଲନ୍ତୁ ଦେଖିବା କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଷାକ୍ତ ସାପକୁ ଦେଖିଲେ ସମସ୍ତେ କରନ୍ତି ଭୟ, କିନ୍ତୁ ମାଲକାନଗିରି ଠାରୁ ମାତ୍ର 9 କିଲୋମିଟର ଦୂରରେ ରହିଥିବା ନୀଲିମାରି ଗ୍ରାମରେ ଏମିତି ଏକ ପରିବାର ରୁହନ୍ତି ଯେଉଁମାନେ ନିଜ ବାସଗୃହର ଅଧାରୁ ଅଧିକ ସ୍ଥାନ କେବଳ ସାପମାନଙ୍କ ପାଇଁ ଛାଡ଼ି ଦେଇଛନ୍ତି। କିଛି ବର୍ଷ ତଳେ ଘର ଭିତରେ ଗୋଟିଏ ଉଇହୁଙ୍କା ହେବା ପରେ ସାପମାନେ ଯାତାୟାତ ଆରମ୍ଭ କରିଥିଲେ। ଏସବୁକୁ ନୀଳକଣ୍ଠ ଭୂମିଆ ଓ ସୀତା ଭୂମିଆଙ୍କ ପରିବାର ଲୋକେ ଦେଖିବା ପରେ ଉଇହୁଙ୍କାକୁ ନ ଭାଙ୍ଗି ଘରର ବଖରାଟି ସାପଙ୍କ ପାଇଁ ଛାଡ଼ି ଦେଇଛନ୍ତି। ନୀଳକଣ୍ଠ ଭୂମିଆଙ୍କର ଝିଅ ଲକ୍ଷ୍ମୀ ଭୂମିଆ ପ୍ରତିଦିନ ସାପକୁ ପୂଜା କରୁଥିଲେ, ତେବେ ସେ ଅନ୍ୟତ୍ର ବାହା ହୋଇ ଚାଲିଯିବା ପରେ ଏହି ହୁଙ୍କା ତାଙ୍କ ଭାଇ ଏବଂ ଭାଉଜ ପୂଜା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏପରିକି ପ୍ରତ୍ୟେକ ଦିନ ଘରେ ରହୁଥିବା ନାଗ ଓ ନାଗୁଣୀଙ୍କ ପାଇଁ ଖାଦ୍ୟ ମଧ୍ୟ ଦେଇ ଆସୁଛନ୍ତି ପରିବାର ଲୋକେ। ନିଜର 2ଟି ବଖରା ସାପଙ୍କୁ ଛାଡ଼ି ଗୋଟିଏ ବଖରାରେ 4 ଜଣ ପ୍ରାଣୀ କୁଟୁମ୍ବ ରହି ଆସୁଛନ୍ତି। ସାପକୁ ଭୟ କରି ବାପା ମା ଘରେ ଶୋଉଥିବା ବେଳେ ପିଲାମାନେ କିନ୍ତୁ ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି। ଦିନକୁ ଦିନ ଏହି ହୁଙ୍କା ବଢ଼ି ଚାଲିଥିବା ବେଳେ ସାପଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ପ୍ରତ୍ୟେକ ଦିନ ସକାଳୁ ଉଠି ଏହି ହୁଙ୍କା ନିକଟରେ ପୂଜାର୍ଚ୍ଚନା କରିବା ସହ ଖାଦ୍ୟ ଭୋଗ ଆକାରରେ ଦେଇଥାନ୍ତି। ଏହାକୁ ଦେଖିବାକୁ ଆଖପାଖ ଗାଁର ଲୋକମାନେ ମଧ୍ୟ ଭିଡ଼ ଜମାଉଥିବାର ନଜର ଆସିଛି। ପ୍ରତି ସୋମବାର ଏବଂ ଗୁରୁବାର ଦିନ ଏହି ଉଇହୁଙ୍କାରେ ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ଲୋକେ ଭୋଗ ଆଣି ଏଠାରେ ଛାଡ଼ୁଥିବା ମଧ୍ୟ କୁହାଯାଇଛି। କେବେ ମଧ୍ୟ ସାପ ପରିବାର ଲୋକକୁ ଆକ୍ରମଣ କରିନଥିବା କୁହାଯାଇଛି, କିନ୍ତୁ ବିଷାକ୍ତ ସାପକୁ ପାଳିବା ଏକ ବିପଦପୂର୍ଣ୍ଣ ଚ୍ୟାଲେଞ୍ଜ ବୋଲି ଆଲୋଚନା ହେଉଛି। ଯେଉଁଠି ବିଷାକ୍ତ ସାପକୁ ଦେଖିଲେ ଲୋକେ ଭୟ କରନ୍ତି ଏବଂ ତାକୁ ମାରିଦିଅନ୍ତି, ଏଠାରେ ନୀଳକଣ୍ଠ ଏବଂ ତାଙ୍କର ପତ୍ନୀ ସାପକୁ ପାଳିବା ସହ ତାଙ୍କର ଯତ୍ନ ନେଉଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ବିପଦ ହୋଇଥିବା ବେଳେ ସେ କିନ୍ତୁ ଏହାକୁ ଭଗବାନ ବୋଲି ସେବା ଯତ୍ନ କରିଆସୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳୁଛି ଓଡ଼ିଶା। ଓଡ଼ିଶାର ମାଲକାନଗିରିଠାରୁ 9 କିଲୋମିଟର ଦୂରରେ ଏକ ଗ୍ରାମରେ ଏଭଳି ଦୃଶ୍ୟକୁ ନେଇ ଏବେ ସେହି ଗ୍ରାମର ଲୋକମାନେ ମଧ୍ୟ ଚକିତ ହୋଇପଡ଼ିଛନ୍ତି ଏବଂ ଭଗବାନ ଭାବି ଦର୍ଶନ ମଧ୍ୟ କରିବାକୁ ପଡ଼ୁଛନ୍ତି। ତେବେ ଆପଣଙ୍କର ମତାମତ କ'ଣ ରହିଛି ନିହାତି ଜଣାନ୍ତୁ। ଏଭଳି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।